ଜୟ ଜଗନ୍ନାଥ ବନ୍ଧୁଗଣ ଆଜି ଆମେ ଜାଣିବା ଅଠେଇଶ ମଇ ଦୁଇହଜାର ଚବିଶ ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କୁ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କୁ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ତ ଆସନ୍ତୁ ସର୍ବପ୍ରଥମେ ଜାଣିବା आज और राशि नक्षत्र विषय आज हौश मई दुई हजार चौबिस मङ्गलबार ज्येष्ठ कृष्ण पक्ष पंचमी दिवा दिन घंटा चबिस मिनिट गति षष्ठी आज उत्तरा साढा नक्षत्र घंटा तेतिस मिनिट गति श्रवण नक्षत्र आज मकर चंद्र ओहरत्र आज साम्बत्सरिक श्राद्ध पञ्चमी एक र एकधि पर्वण आज शुभ बेला প্রাত পাঁচ ঘন্টা বার মিনিট দিবা সাত ঘন্টা বাবন মিনিট পর্যন্ত আজর সূর্যোদয় প্রাত পাঁচ ঘন্টা এগারো মিনিট আজর সূর্যা সন্ধ্যা ছ ঘন্টা একত্রিশ মিনিট আজি সিংহ রাশি পুষ মান ঘাত চন্দ্র এবং মকৰ রাশির ঘাত বার আজ বেল ও পণস খাইয়া নিষিদ্ধ তো বন্ধুগণ আস্তু জা আজর রাশিফল বিষয় তা পূর্বু

एवं ख्याति वृद्धि एवं अधिकारी पक्षहरू सम्पूर्ण सहयोग प्राप्ति वाणिज्य व्यवसाय विस्तार जोजन जो आपण कार्य मानसिक का संतुष्टि अनुभव हे अस्त्रशस्त्र उत्पादन एवं क्रीडा सहित जडित व्यक्ति उपकृत हे विद्यथी छैन चात्र भविष्य आवश्यकता अनुसार व्यवसाय ତଥା ତାହାର ଅନୁରୂପ ଆବଶ୍ୟକ କୌଶଳର ଚୟନ କରିବେ ପାରିବାରିକ ଜୀବନରେ ପିତାଙ୍କ ଠାରୁ ମାର୍ଗଦର୍ଶନ ଏବଂ ସମର୍ଥନ ପ୍ରାପ୍ତି ହେବ ଏବଂ ପାରିବାରିକ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଜୀବନ ସାଥୀ ଆପଣଙ୍କ ସମସ୍ତ ପ୍ରୟାସରେ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ ସନ୍ତାନ ପକ୍ଷରୁ ମଧ୍ୟ ରୋଜଗାର ସମ୍ବନ୍ଧିତ କିଛି ଭଲ ଖବର ପ୍ରାପ୍ତି ହେବ ପ୍ରେମ ସମ୍ପର୍କରେ ଅଧିକ ଉପେକ୍ଷା ରହିବ କିନ୍ତୁ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆୟର ନୂତନ ଉତ୍ସ ବିକଶିତ ହେବା ସହିତ ଉତ୍ତମ ଲାଭ ପ୍ରାପ୍ତି ହେବ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଶାରୀରିକ ଭାବରେ ସମର୍ଥ ଓ ଉର୍ଜାବାନ୍ ଅନୁଭବ କରିବେ ଆଜି ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଶୁଭ ଫଳ ପାଇବେ ବୃଷ ରାଶି ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଆପଣଙ୍କ ଦ୍ୱାରା କରାଯାଇଥିବା ସାମାଜିକ କାର୍ଯ୍ୟ ସୋସିଆଲ ମିଡ଼ିଆରେ ପ୍ରଶଂସିତ ହେବ ନୃତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ଖ୍ୟାତି ଓ ସମ୍ମାନ ପ୍ରାପ୍ତି ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ଆପଣ କଠିନ ପରିଶ୍ରମ କରି ଉତ୍ତମ ପରିଣାମ ଅର୍ଜନ କରିବାରେ ସକ୍ଷମ ହେବେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭର ନୂତନ ଅବସର ମିଳିବ ପାରିବାରିକ ଜୀବନରେ ବ୍ୟବସାୟିକ ବ୍ୟସ୍ତତା ହେତୁ ଆପଣ ପରିବାରକୁ ସମୟ ଦେବାରେ ଅକ୍ଷମ ହେବେ କିନ୍ତୁ ଆପଣ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ତଥା ସମ୍ପର୍କରେ ଥିବା ଦୂରତା ସମାପ୍ତ ହେବ ପିତାମାତାଙ୍କ ଆଶୀର୍ବାଦରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ପ୍ରେମ ସମ୍ପର୍କରେ ପ୍ରଗାଢତା ଆସିବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆର୍ଥିକ ନିବେଶରୁ ଉତ୍ତମ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି କିନ୍ତୁ ଭାଗିଦାରୀ କାର୍ଯ୍ୟରେ ସାବଧାନ ରୁହନ୍ତୁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ମିଥୁନ ରାଶି ଆଜି ସହଭାଗିତାରେ କରାଯାଇଥିବା କାର୍ଯ୍ୟରେ ଅବରୋଧ ଉତ୍ପନ୍ନ ହେବାର ସମ୍ଭାବନା ରହିଛି କ୍ରୋଧର ଅଧିକତା ଆପଣଙ୍କ କ୍ଷତି କରିବ ତଥା ଶତ୍ରୁମାନେ ଆପଣଙ୍କ କ୍ଷତି କରିବାର ପ୍ରୟାସ କରିବେ କିନ୍ତୁ ଆପଣ ନିଜ ଚାତୁର୍ଯ୍ୟ ବଳରେ ସମସ୍ତ ସମସ୍ୟାକୁ ସଫଳତା ପୂର୍ବକ ସାମ୍ନା କରିବେ ବ୍ୟବସାୟରେ ଆକସ୍ମିକ ଲାଭର ସ୍ଥିତି ଉତ୍ପନ୍ନ ହେବ କିନ୍ତୁ ଅନୈତିକ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଆଶାତିତ ସଫଳତା ପାଇବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବ ପାରିବାରିକ ଜୀବନରେ କୌଣସି ପରିବାର ସଦସ୍ୟଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି କିନ୍ତୁ ଆପଣ ନିଜ ବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏକ ମନୋରମ ସମୟ ଅତିବାହିତ କରିବେ ଜୀବନ ସାଥୀଙ୍କ ସହିତ ସମ୍ପର୍କ ଅଧିକ ମଜବୁତ ହେବ କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ପ୍ରେମ ସମ୍ପର୍କ ମାନସିକ ଶାନ୍ତି ଓ ସୁଖ ପ୍ରଦାନ କରିବ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ କିନ୍ତୁ ଅନୈତିକ ଉପାୟ ଦ୍ୱାରା ପ୍ରାପ୍ତ ଧନ ସମସ୍ୟା ଉତ୍ପନ୍ନ କରିବ ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଖରାପ କରିପାରେ ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଆଜି ଆପଣ ଅସହାୟ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ କର୍କଟ ରାଶି ଆଜି ସମାଜରେ ଆପଣଙ୍କ ଦ୍ୱାରା ଆଣିଥିବା ସକାରାତ୍ମକ ପରିବର୍ତ୍ତନ କାରଣରୁ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ପ୍ରତିଯୋଗୀ ପରୀକ୍ଷା ସମ୍ବନ୍ଧିତ ଶୁଭ ସମାଚାର ପ୍ରାପ୍ତି ହେବ ଭାଗିଦାରୀରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଶୁଭ ରହିଛି ଏବଂ ଶାନ୍ତ ମନରେ ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କୁ ଇଚ୍ଛାକୃତ ସଫଳତା ପ୍ରଦାନ କରିବ ଛାତ୍ରଛାତ୍ରୀମାନେ କିଛି ନୂଆ ଶିଖିବାର ଅବସର ପାଇବେ ପାରିବାରିକ ଜୀବନରେ ଆପଣ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ପରିବାର ସଦସ୍ୟଙ୍କ ପରାମର୍ଶ କର୍ମକ୍ଷେତ୍ରରେ ସହାୟକ ସିଦ୍ଧ ହେବ ସନ୍ତାନ ପକ୍ଷରୁ ମଧ୍ୟ ଶୁଭ ସମାଚାର ପାଇଁ ପ୍ରସନ୍ନତା ଅନୁଭବ କରିବେ ତଥା ଆପଣଙ୍କ ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବା ପାଇଁ ଜୀବନସାଥୀଙ୍କ ସହିତ କରାଯାଇଥିବା ପ୍ରୟାସ ସଫଳ ହେବ ତଥା ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ ଆପଣ ପିତାମାତାଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ଦ୍ୱାରା ଉପକୃତ ହେବେ ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିଣତ କରିବାର ପ୍ରୟାସ ସଫଳ ହେବାର ସମ୍ଭାବନା ରହିଛି ଆର୍ଥିକ ସ୍ଥିତି ସୁଦୃଢ ହେବାକୁ ଲାଗିବ ଏବଂ ଯଦି ଆପଣ ବ୍ୟବସାୟରେ ଏକ ନୂତନ ନିବେଶକ ଖୋଜୁଛନ୍ତି ତେବେ ଆପଣଙ୍କୁ ସଫଳତା ମିଳିବ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଛୋଟ ସମସ୍ୟା ଆପଣଙ୍କ ପଥରେ ଅବରୋଧ ଉତ୍ପନ୍ନ କରିପାରେ ଆଜି ଆପଣ ଶ୍ରୀ ରାଧାକୃଷ୍ଣଙ୍କ ମିଳିତ ଉପାସନା କରନ୍ତୁ ଶୁଭଫଳ ପାଇବେ ସିଂହ ରାଶି আজি আপোনালোক আত্মবিশ্বাসৰে বৃদ্ধি ঘটিব ব্যৱসায় ক্ষেত্ৰৰে আপোন কিছু বিশেষ সুবিধা পাইপাৰ আপোন নিজ বুদ্ধি এৌশল বলৰে শত্ৰু মানুহ পাৰস্ত কৰিব সক্ষম হ'ব কৰ্মক্ষেত্ৰৰ উচ্চ অধিকাৰী সমৰ্থন প্ৰাপ্তি হব ৰাজনীতি সামাজিক সেৱাৰে জড়িত ব্যক্তি পদ প্ৰষ্ঠা বৃদ্ধি পাব পাৰিবাৰিক জীৱনৰে ପାରିବାରିକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ସମାଧାନ ହେବ ତଥା ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ଦୃଢ ସମ୍ଭାବନା ରହିଛି ଭାଇ ଭଉଣୀଙ୍କ ସହଯୋଗ ମିଳିବା ସହିତ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ପରିବାର ସଦସ୍ୟଙ୍କୁ ଆପଣ ସାହାଯ୍ୟ କରିବେ ତଥା ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରି ସମସ୍ୟାର ସମାଧାନ ଖୋଜିବେ ପ୍ରେମ ଜୀବନରେ समस्या देखा, देखा एवं आर्थिक स्थिति क्षेत्रले आयर उत्सरी वृद्धि घट्य आर्थिक निवेश उत्तम लाभर स्थिति उत्पन्न सामान्य गरी आप सूर्य भगवान् जल अर्पण शुभ फल पाइबे कन्या राशि आज आपण् का असमाप्त कार्य कार्यपूर्णको प्रयास गरु କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ନୁହେଁ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅବରୋଧ କାରଣରୁ ଆପଣଙ୍କ ମନ ବିଚଳିତ ରହିବ ତଥା ଆପଣଙ୍କୁ ଆଜି କିଛି ମିଶ୍ରିତ ପରିଣାମ ପ୍ରାପ୍ତି ହେବ ସେଥିପାଇଁ ଯେକୌଣସି ନିର୍ଣ୍ଣୟ ସାବଧାନତାର ସହିତ ନିଅନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଫଳଦାୟକ ସିଦ୍ଧ ହେବ ତଥା ନିଜ ସମସ୍ତ ଲକ୍ଷ୍ୟ ପୂରଣ କରି आपण तामाता गुजनको गौरवान्वित ता गरे पारिवारिक जीवनले वैवाहिक दाम्पत्य जीवन सुखमय हो सन्त पक्षहरू कनैस खुसी खबर मार्गदर्शन पितागदर्शन सहयोग प्राप्ति तथा पारिवारिक परिवेश सुखद हो भाइ भौ आवश्यक सहायता पाइबे परिवार सदस्य सहित उत्तम समय व्यतीत गरे कन्ु स्वास्थ्य अवस्थार विशेष ध्यान रखन्तु आर्थिक स्थिति मध्यम तथा आशाजनक इच्छाकृत लाभ पै अधिक प्रयास स्वास्थ्य स्वास्थ्यावस्थि सुधार खाइबाकु आपक्षी शुभ फल पाइबे तुला राशि चतुर्थ भन्द्रदेवको गोचर ଆପଣଙ୍କ ଜୀବନରେ କିଛି ଉଚ୍ଚନିଚର ସ୍ଥିତି ଆଣିବ ଲାଭ ପାଇବା ପାଇଁ ଆଉ କିଛି ସମୟ ଲାଗିବ ସେଥିପାଇଁ ଆପଣ କିଛି ମାତ୍ରାରେ ଚିନ୍ତିତ ରହିବେ ଆପଣ ନିଜ ବ୍ୟବସାୟର ବିସ୍ତାର କରିବାରେ ନୂତନ ଟେକ୍ନୋଲୋଜି ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନେବେ କିନ୍ତୁ କୌଣସି ଅସୁରକ୍ଷିତ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ପାରିବାରିକ ଜୀବନ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଛୋଟ ଛୋଟ କଥାକୁ ନେଇ ପରିବାରରେ ବାଦ ବିବାଦ ଦେଖାଦେଇପାରେ ମାତାଙ୍କ ସହିତ ସମ୍ବନ୍ଧ ତଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ କିଛି ଗୃହ ଉପକରଣ ଖରାପ ହେବା କାରଣରୁ ଗୃହର ସୁଖ ସୁବିଧାରେ ଅବରୋଧ ଉତ୍ପନ୍ନ ହୋଇପାରେ ଏହା ସହିତ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ ଏବଂ କିଛି ଅପ୍ରତ୍ୟାଶିତ ସମସ୍ୟା ଉପୁଜିପାରେ କେହି ନିଜ ଲୋକ प विरुले ष्र रचिपारथ विशेष सवधान रुहु अन्यथा सम्भावना आर्थिक स्थिति दृष्टि दिन तथा धनर अभाव कि कार्यले अस्थायी अवरोध उत्पन्न गरी मानसिक चाप आपराण गरी मनको शान्त प्रयास गरौँ ଆଜି ଆପଣ ହନୁମାନ ଚାଲିସାର ପାଠ କରନ୍ତୁ ଶୁଭଫଳ ପାଇବେ ବିଛାରାଶି ଆଜି ଆପଣଙ୍କୁ ସାମାଜିକ କ୍ଷେତ୍ରରୁ ପ୍ରୋତ୍ସାହନ ପ୍ରାପ୍ତି ହେବ ଆପଣଙ୍କ ସମସ୍ତ କାର୍ଯ୍ୟ ସହଜ ଓ ସଫଳତାର ସହିତ ସମାପ୍ତ ହେବ ଚାକିରି ଏବଂ ବ୍ୟବସାୟରେ ଆପଣଙ୍କ ଦାୟିତ୍ୱର ବିସ୍ତାର ହେବ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ତଥା ଆପଣ ଶିକ୍ଷକଙ୍କ ସମର୍ଥନ ପାଇବେ ଦୀର୍ଘଦିନର ସମସ୍ୟାର ସମାଧାନ ହେବ କିନ୍ତୁ ଆକସ୍ମିକ ସ୍ଥାନାନ୍ତରଣ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆପଣ ସାମାଜିକ ସେବାରେ ଅଂଶଗ୍ରହଣ କରିବେ ଯାହାଫଳରେ ଲୋକମାନେ ଆପଣଙ୍କ ପ୍ରଶଂସା କରିବେ ପାରିବାରିକ ଜୀବନରେ ଆପଣଙ୍କ ବାଣୀ ପ୍ରଭାବଶାଳୀ ଏବଂ ଚମତ୍କାରିକ ରହିବ परिवार सदस्य सहित नम्रतापूर्ण व्यवहार द्वारा लाभ एवं मानसिक शान्ति मियो गृह रयोज्येष्ठ तथा अजायीको ठु स्नेह एवं आशीर्वाद मियो आपारर सम्पूर्ण समर्थन पाबे सान भाइ भौ मांगलिक कार्यर रूपरेखा प्रस्तुत गरे आर्थिक स्थिति क्षेत्रले নূতন কার্য বা কিছু অতরিক্তয়র উৎস খোঁজবে স্বাস্থ্যবস্থা সামান্য কিন্তু খাদ্যপেয় সাবধান রুহত আজ আপন গরিব লোক খাই দু শুভে ধনু রাশি আজ আপনার ব্যবসায়ী লাভর স্থিতি বিকশিত হব কর্মক্ষেত্রে নূতন অবসর প্রাপ্তি হব তথা আপন লোক করবার সুযোগ পাই লেখন শিক্ষা এবং অধ্যাপক ক্ষেত্রে জড়িত ব্যক্তি বিশেষ উপকৃত হে সেয়ার মার্কেট আদি ন আপনারাভক প্রমাণিত হব ব্যবসায় ক্ষেত্রে নিয়ে যাই রিক্স লাভদায়ক সিদ্ধ হব পিক জীবনী পরদস্য সাহায্যে आपण वृत्तिगत सफलता प्राप्त गरे भविष्यतलाई संभाव्यतार नूतन द्वार खोलिप सदस्य आपय एवं भाई भौ पक्ष मार्गदर्शन प्राप्ति हे जीवन जीवनसाथी स्वास्थ्यावस्थे उन्नति सन्तर प्रतीक्षा गरिक्ति सुखद समाचार समचारर्थिक स्थिति क्षेत्रले निश्चित उन्नति हेब तथा लाभर प्रबल जोग ज स्वास्थ्यावस्था उत्तम अनुकूल रहु आप जीवनसाथीको स्वास्थ्य प्रति विशेष आज दि असहाय लोक पाइबे मकर राशि आज आपरी एक नूतन सकारात्मक शक्ति संचार सञ्चार एकाग्रता सहित ନିଜ କାର୍ଯ୍ୟ ସମାପ୍ତ କରିବାରେ ଆପଣ ସଫଳତା ପାଇବେ ତଥା ଆପଣ ନିଜ ବୁଦ୍ଧି ବଳରେ ବ୍ୟବସାୟରେ ଆସୁଥିବା ପରିବର୍ତ୍ତନ ଗୁଡ଼ିକୁ ଉତ୍ତମ ଅନୁକୂଳ କରିବାରେ ସକ୍ଷମ ହେବେ ରୋଜଗାର କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ ଏବଂ ଆପଣ ବ୍ୟବସାୟର ପରିସ୍ଥିତି ଅନୁସାରେ ପରିବର୍ତ୍ତନ କରିବେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ସଫଳତା ଏବଂ ଶିକ୍ଷକଙ୍କ ମାର୍ଗଦର୍ଶନ ପାଇବେ ପାରିବାରିକ ଜୀବନରେ ସନ୍ତାନ ସମ୍ବନ୍ଧିତ କୌଣସି ବହୁ ପ୍ରତୀକ୍ଷିତ ଶୁଭ ସମାଚାର ପ୍ରାପ୍ତି ହେବାର ଦୃଢ ସମ୍ଭାବନା ରହିଛି ଭବିଷ୍ୟତ ଯୋଜନା ପାଇଁ ପିତାଙ୍କ ପରାମର୍ଶ ସହାୟକ ସିଦ୍ଧ ହେବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କ ସୁଦୃଢ ହେବ ଏବଂ ଆପଣ ପାରିବାରିକ ସୁଖ ସୁବିଧାରେ ଖର୍ଚ୍ଚ କରିବେ ପ୍ରେମ ଜୀବନରେ ଆପଣ ଏକ ନୂତନ ସତେଜତା ଅନୁଭବ କରିବେ ଏବଂ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ କିନ୍ତୁ ବ୍ୟବସାୟିକ ସ୍ଥିତିକୁ ଧ୍ୟାନରେ ରଖି ନିବେଶ କରନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ଆଖି ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ବିଷୟ ଧ୍ୟାନ ରଖନ୍ତୁ ଆଜି ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଶୁଭଫଳ ପାଇବେ କୁମ୍ଭ ରାଶି ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି କରିବ ଅସାମଞ୍ଜସ୍ୟର ସ୍ଥିତି ଆପଣଙ୍କ କାର୍ଯ୍ୟରେ ଅବରୋଧ ସୃଷ୍ଟି କରିବ ତଥା ଆପଣଙ୍କୁ ଇଚ୍ଛାକୃତ ପରିଣାମ ପ୍ରାପ୍ତ କରିବାରେ ବିଳମ୍ବ ହେବ କର୍ମକ୍ଷେତ୍ରରେ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ କିନ୍ତୁ ଏହି ସମୟ ଆପଣଙ୍କୁ ନିଜ ଲମ୍ବିତ କାର୍ଯ୍ୟକୁ ପୂର୍ଣ୍ଣ କରିବାର ଅବସର ପ୍ରଦାନ କରିବ କିନ୍ତୁ କୌଣସି ନୂତନ କାର୍ଯ୍ୟ হাত নাহি। এবং অসুরক্ষিত কাজ আপন দূরে রুহতু বিশেষ করে সেয়ার মার্কেট আদি ন আপনার দূরে রহা উচিত পারিক জীবনী পারিবারিক স্থিতি সামান্য সংঘর্ষপূর্ণ রহব বিশেষ করে কোণী অনাবশ্যক খরচু আপন দূরে রুহতু এবং যেকোন আর্থিক দেবানে দূরে রুহতু অন্যথা আপনার ক্ষতির সামনা করা পড়ব ভাই ভীয आपण समस्त समस्या रु मुक्ति पाइबे प्रेम जीवन रे किछि बिछिन्नता संपर्क रे मतभेद आनिपारी आर्थिक स्थिति मध्यम एवं समस्त प्रकार निवेश एवं संपत्ति क्रय विक्रय को सठिक समय पर्न्त टालि रे उच्च रक्तचाप एवं मधुमेह रे पीडित रोगी माने कष्ट भोगिबार संभावना रहिछि रि आपण ହନୁମାନ ଚାଲିସାର ପାଠ କରନ୍ତୁ ଶୁଭଫଳ ପାଇବେ ମୀନରାଶି ଆଜି ରୋଜଗାର କ୍ଷେତ୍ରରେ ସଫଳତାର ସମ୍ଭାବନା ରହିଛି ଏବଂ ବହୁ ପ୍ରତୀକ୍ଷିତ ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି ବ୍ୟବସାୟର ପରିସ୍ଥିତି ଅନୁଯାୟୀ ଆପଣ ବ୍ୟବସାୟରେ ପରିବର୍ତ୍ତନ କରିବେ ତଥା ଆପଣଙ୍କ ସାମାଜିକ ସର୍କଲ ବୃଦ୍ଧି ପାଇବ କୌଣସି ବିଦେଶୀ ସଂସ୍ଥା ସହିତ ଆପଣଙ୍କର ବ୍ୟବସାୟିକ ସହଭାଗିତା ପାଇଁ समय उत्तम सहित लाभर स्थिति बृद्धि भविष्यत जोजना विशे विशेष विशेषज्ञको परामर्श सहायक सिद्ध पारिवारिक जीवनरी पिता सहित संपर्क सुदृढ हुनसी सुखद समाचार आपणु खुशी प्रदान गर सन्त कर्जे विशेष उन्नति एवं कर्म क्षेत्र समस्या उन्नतिेत्र समस्यार मुकला बन्धुमित आपण गरे प्रेम जीवनले आपण नूत उत्साह अनुभव गरे कु आप निज भाषा तथा भाषा शैली प्रति ध्यान देवा उचित आर्थिक स्थिति उत्तम अनुकूल रह व्यवसायी मे विशेष लाभवान স্বাস্থ্যবস্থা চর্ম সম্বন্ধিত রোগর আপনার মুক্তি পাই আজ আপনার গোমা খাই দু শুভ ফল পাইবে তো বন্ধুগণ এজির রাশিফল বিষয় যদি ভিডিওটি আপনার ভাল লাগি থাকে লাইক সেয়ার ও কমেন্ট করে জড়ু এবং আম সবসক্রাইব করুন জয় জগন্নাথ